ପିଲାଙ୍କୁ କୁରକୁରେ ଦେଉଥିଲେ ଏବେ ସାବଧାନ ବାପା ମା। କୁରକୁରେ ଖାଇ ରୋଗରେ ପଡୁଛନ୍ତି ନିରୀହ ଛୁଆ ଶସ୍ତାରୁ ହିଁ ନସ୍ତା। ଗୋଟିଏ କମ୍ପାନୀ କିନ୍ତୁ ଭାରତ ପାଇଁ ଖରାପ ଆଉ ଆମେରିକା ପାଇଁ ଭଲ। କୁରକୁରେ ଖାଇଲେ ମାଡ଼ି ଆସୁଛି ଭୟଙ୍କର ରୋଗ, ବିପଦରେ ଜୀବନ। ପିଲାଙ୍କୁ କୁରକୁରେ ଖାଇବାକୁ ଦେଉଥିଲେ ଏବେ ସାବଧାନ ହୋଇଯାନ୍ତୁ ବାପା ମା। କଥା କଥା କି ଆଜିର ଛୋଟ ପିଲାମାନେ କୁରକୁରେ ଖାଇବା ପାଇଁ ଜିଦ୍ କରୁଛନ୍ତି ଆଉ ବାପା ମା ମାନେ କିଛି ନ ବୁଝି ପିଲାଙ୍କ ହାତରେ କୁରକୁରେ ଧରାଇ ଦେଉଛନ୍ତି। ଆଉ ସେଇ କୁରକୁରେ ଖାଇ ନିରୀହ ଛୁଆ ମାନେ ଏବେ ଭୟଙ୍କର ରୋଗରେ ପୀଡ଼ିତ ହେଉଛନ୍ତି। ଗୋଟିଏ କୁରକୁରେ କିନ୍ତୁ ଦୁଇଟି ଦେଶରେ ଦୁଇ ପ୍ରକାରର ନିୟମ। ୟୁକେରେ ଭଲ ତେଲ କିନ୍ତୁ ଭାରତରେ ପାମୋଲିନ୍। ଆମେ ଯେଉଁ ସ୍ନାକ୍ସ ବା କୁରକୁରେ ଖାଉଛୁ ତାହା ଦେଶ ଅନୁସାରେ ବଦଳି ଯାଉଛି। କମ୍ପାନୀ ଭଲ ଭାବେ ଜାଣିଛି କେଉଁଟା ଶରୀର ପାଇଁ ଭଲ, ତଥାପି ଭାରତରେ କାହିଁକି ଶସ୍ତା ବିକଳ୍ପ ବ୍ୟବହାର କରାଯାଉଛି ତାକୁ ନେଇ ପ୍ରଶ୍ନ ଉଠିଛି। ତୁଳନାତ୍ମକ ପାର୍ଥକ୍ୟ ଅନୁସାରେ ଆମେରିକାରେ ପ୍ରସ୍ତୁତ କୁରକୁରେ ପାଇଁ ସୂର୍ଯ୍ୟମୁଖୀ ତେଲ ଏବଂ ମକା ତେଲ ବ୍ୟବହାର କରାଯାଏ, ଯାହା ସ୍ୱାସ୍ଥ୍ୟ ପାଇଁ ଅପେକ୍ଷାକୃତ ଭଲ। କିନ୍ତୁ ଭାରତରେ ସେହି ସମାନ ପ୍ରଡକ୍ଟ ପାଇଁ ପାମୋଲିନ୍ ତେଲ ବ୍ୟବହାର କରାଯାଉଛି, ଯାହା ଶସ୍ତା ଏବଂ ଏଥିରେ ଅଧିକ ସାଚୁରେଟେଡ୍ ଫ୍ୟାଟ୍ ରହିଥାଏ। କମ୍ପାନୀ ଗୁଡ଼ିକ ଭଲ ଭାବେ ଜାଣନ୍ତି ଯେ ସୂର୍ଯ୍ୟମୁଖୀ ତେଲ ପାମୋଲିନ୍ ଅପେକ୍ଷା ଭଲ, କିନ୍ତୁ ଭାରତରେ ଲାଭ ବଢାଇବା ପାଇଁ ସେମାନେ ଶସ୍ତା ତେଲର ବ୍ୟବହାର କରୁଛନ୍ତି। ଆମର କଡ଼ା ନିୟମର ଅଭାବ ଏବଂ ଶସ୍ତା ଜିନିଷ ପ୍ରତି ଆମର ଦୁର୍ବଳତାକୁ ଏହି ବଡ଼ ବ୍ରାଣ୍ଡ ଗୁଡ଼ିକ ଅସ୍ତ୍ର କରୁଛନ୍ତି। ତେଣୁ ଆମ ପାଇଁ ଏବେ ସତର୍କ ଘଣ୍ଟି ବାଜି ସାରିଛି। ବେଳ ଥାଉ ଥାଉ ସାବଧାନ ନହେଲେ ଅନେକ ଜୀବନ ବିପଦରେ ପଡ଼ିବାର ଆଶଙ୍କା କରାଯାଉଛି। ତେଣୁ ଆମେ କେବଳ ସ୍ୱାଦ ଦେଖି ପ୍ୟାକେଟ କିଣିବା ଉଚିତ ନୁହେଁ। ତେଣୁ ଏବେଠାରୁ ପ୍ୟାକେଟ ପଛରେ ଥିବା ଇନଗ୍ରେଡିଏଣ୍ଟସ୍ ପଢ଼ିବା ଶିଖନ୍ତୁ। ପାମୋଲିନ୍ ତେଲର ଅତ୍ୟଧିକ ବ୍ୟବହାର ହୃଦରୋଗ ଏବଂ ଅନ୍ୟାନ୍ୟ ସ୍ୱାସ୍ଥ୍ୟ ସମସ୍ୟାର କାରଣ ହୋଇପାରେ। ତେବେ ସମାନ ବ୍ରାଣ୍ଡ ସମାନ କମ୍ପାନୀ ହୋଇଥିଲେ ବି କାହିଁକି ଭାରତୀୟଙ୍କ ପାଇଁ ନିମ୍ନମାନର ତେଲ ବ୍ୟବହାର ହେବ? ଆମେ ଯଦି ସ୍ୱର ନ ଉଠାଇବା ଏବଂ ଏହି ଜିନିଷ ଗୁଡ଼ିକ ବ୍ୟବହାର କରିବା ଜାରି ରଖିବା, ତେବେ କମ୍ପାନୀ ଗୁଡ଼ିକ କେବେ ବି ସେମାନଙ୍କର ମାନଦଣ୍ଡ ବଦଳାଇବେ ନାହିଁ। ଆମର ସ୍ୱାସ୍ଥ୍ୟ ଆମ ହାତରେ। ତେଣୁ ଶସ୍ତା ବିଜ୍ଞାପନରେ ନ ପଡ଼ି ନିଜ ସ୍ୱାସ୍ଥ୍ୟ ପାଇଁ ସଚେତନ ହେବା ଅତ୍ୟନ୍ତ ଜରୁରୀ। ସ୍ୱାଦ ପଛରେ ନୁହେଁ, ସ୍ୱାସ୍ଥ୍ୟ ପଛରେ ଦୌଡ଼ନ୍ତୁ। ତେବେ ଲୋକଙ୍କ ମତରେ ଭାରତ ସରକାର ଏହି ବଡ଼ ବ୍ରାଣ୍ଡ ଗୁଡ଼ିକ ପାଇଁ କଡ଼ା ନିୟମ ଲାଗୁ କରିବା ଉଚିତ, ଯେପରି ସେମାନେ ବିଦେଶ ଭଳି ଭାରତରେ ମଧ୍ୟ ଭଲ ଜିନିଷ ବିକ୍ରି କରିବେ। ବ୍ୟୁରୋ ରିପୋର୍ଟ, G7 ଓଡ଼ିଆ। PSG चाहता है चलो कुछ ऐसा करेंगे, देश की शान है हम शानदार रहेंगे, शानदार रहेंगे। TSG गुरुकुल गोठपाटणा भुवनेश्वर।